ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଘରର ଖାଦ୍ୟ ପେଜ କାଞ୍ଜି। ଏହା ଦେହ ପାଇଁ ଏକ ହେଲ୍ଦି ଖାଦ୍ୟ ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପେଜ କାଞ୍ଜି ରେସିପି। ମୁଁ ଏଠି ଗୋଟେ ଦିନର ପେଜକୁ ନେଇଛି ଏବଂ ବାସି ତୋରାଣୀକୁ ନେଇଛି, ପାଣି, ଲୁଣ, ହଳଦୀ, ମୂଳା, ମୂଳା ପତ୍ର ଏବଂ ଶିମ୍ବ। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ପେଜ ଗୋଟେ ବାଉଲ୍ ନେଇଯାଇଛି। ଏବେ ବାସି ତୋରାଣୀକୁ ତା ଦେହରେ ଆଡ଼୍ କରି ନେବା। ମୁଁ ଏବେ ଛୋଟ ବାଉଲ୍ରେ ଗୋଟେ ବାଉଲ୍ ପାଣି ଆଡ଼୍ କରିଛି ଏବଂ ଗରମ ଭାତକୁ ମୁଁ ମଧ୍ୟ ଗୋଟେ ବାଉଲ୍ ଆଡ଼୍ କରିଛି। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏବେ ଗୋଟେ ଚାମଚ ହଳଦୀକୁ ଆଡ଼୍ କରିନେବି। ଏବେ ମୁଁ ମୂଳାକୁ ଆଡ଼୍ କରିନେବି। ଏବେ ମୂଳା ପତ୍ରକୁ ଆଡ଼୍ କରିନେଉଛି। ଆପଣ ଏବେ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବେ ଫୁଟିଗଲା ପରେ ଆପଣ ୟାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ପରିବା ଟିକେ ଦର ଦର ସିଝା ହେଇଗଲେ ଆପଣ ଆ ଦେହରେ ଶିମ୍ବ ଆଡ଼୍ କରିନେବେ। ଶିମ୍ବ ପକାଇ ସାରିଲା ପରେ ଆପଣ ଏହାକୁ ପୁଣି 10ରୁ 15 ମିନିଟ୍ ସିଝେଇ ନେବେ। ଦେଖନ୍ତୁ, ଏବେ ସିଝି ଯାଇଛି ଆମର ପରିବା। ଆମେ ଏବେ ଛୁଙ୍କ ଦେବା। ମୁଁ ଏବେ ତେଲ, ଫୁଟଣ, ଭୃସଙ୍ଗ ପତ୍ର, 8ରୁ 10ଟି ରସୁଣକୁ ଛେଚି ରଖିଛି, କଞ୍ଚା ଲଙ୍କା 2ରୁ 3ଟି, ଧନିଆ ପତ୍ର ଏବଂ ଭଜା ଜିରା ଗୁଣ୍ଡ। ଏବେ ଚାଲନ୍ତୁ, କଢ଼େଇ ମୁଁ ଗରମ କରିନେଇଛି, 3 ଚାମଚ ତେଲ ଆଡ଼୍ କରିନେବା। ଏବେ ତା ଦେହରେ ଆମେ ଗୋଟେ ଚାମଚ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆପଣ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବେ। ଏବେ କଞ୍ଚା ଲଙ୍କାକୁ ଆଡ଼୍ କରିନେବେ ଏବଂ ଛେଚା ହୋଇଥିବା ରସୁଣକୁ ଆଡ଼୍ କରିନେବେ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ ଏବଂ ଏବେ ଆମର ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ କାଞ୍ଜିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ତା ଦେହରେ ମୁଁ ଏବେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଆଡ଼୍ କରିନେଉଛି। ଏବେ ଧନିଆ ପତ୍ରକୁ ଆଡ଼୍ କରିନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ପେଜ କାଞ୍ଜି। ଆପଣ ଏହାକୁ ପତଳା ହିଁ ରଖିବେ। ଏହା ଆସ୍ତେ ଆସ୍ତେ ଥିକ୍ ହେବାକୁ ଲାଗିବ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।